ନମସ୍କାର, ଜୟ ଜଗନ୍ନାଥ। ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତପସ୍ୱିନୀ। ଆଜି ମୁଁ କଲରାର ଗୋଟେ ନୂଆ ରେସିପି ବନେଇବା ପାଇଁ। ସାଧାରଣତଃ କଲରା ପିତା ହେଇଥିବା ଯୋଗୁଁ କିଛି ଲୋକ କଲରାକୁ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ସେମିତି ଆମ ଘରେ ମଧ୍ୟ ସିଲିକୁ କଲରା ଜମା ବି ଭଲ ଲାଗିନଥାଏ। ଆଜି ମୁଁ ଭାବିଲି କଲରାର ଏମିତି କିଛି ରେସିପି ବନେଇବି, ଯୋଉଟା କି ପାଟିକୁ ବେଶୀ ପିତା ଲାଗିବନି ଆଉ ସିଲି ବି। ତେଣୁ କଲରା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଲରାକୁ ପ୍ରଥମେ ମଝିରୁ 4 ପିସ୍ କରିକି କଟ୍ ଲଗେଇ ଦେଇଛି। ଲୁଣ ହଳଦୀ ପାଣିରେ କଲରାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। କଲରା ତରକାରୀ ବନେଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ ଏବେ କରି କରେଇରେ ତେଲ ପକେଇ ଭୃସଙ୍ଗ ପତ୍ର ପକେଇବା। ଭୃସଙ୍ଗ ପତ୍ର ଭଲସେ ଭାଜି ହେଇ ସାରିବା ପରେ ପିଆଜକୁ ଭଲସେ ଭାଜି ନବା। ପିଆଜ ଭଲସେ ଭାଜି ହେଇ ସାରିବା ପରେ ସେଥିରେ ମୁଁ କଟା ରସୁଣ ଓ କଟା ଅଦାକୁ ପକେଇ। ଏବେ ମୋର ମସଲାଟି ପ୍ରାୟ ଭାଜି ହେଇ ସାରିଲାଣି। ଏବେ ଲାଷ୍ଟରେ ମୁଁ କଞ୍ଚା ଲଙ୍କା ଓ ନଡ଼ିଆ କୋରାକୁ ପକେଇ ନେଇଛି। ଏବେ ମୁଁ ନଡ଼ିଆ କୋରାକୁ ପକେଇ ସାରିବା ପରେ ଆଉ ଟିକେ ଭଲ ଭାବରେ ଭାଜି ନେଇ, ମସଲାଟିକୁ ଆମେ ଯେତେ ଭଲ ଭାବରେ ପ୍ରସ୍ତୁତ କରିବା, ଆମ ତରକାରୀର ସ୍ୱାଦ ସେତେ ଭଲ ବାହାରିବ। ଏବେ ଆମେ ଭିଜେଇଥିବା କଲରା ପ୍ରାୟ ପାଖାପାଖି 5ରୁ 10 ମିନିଟ୍ ହେଇସାରିଲାଣି। ତେଣୁ ଏବେ ଆମେ ତାକୁ ଭାଜି ନେବା ଭଲ ଭାବରେ। କଲରାକୁ ଆମେ ଏମିତି ଭାଜିବା, ଯେମିତିକି କଲରାଟି ସେଇଥିରେ ଅଧା ସିଝିଯିବ। ଏବେ ଆମେ ବନେଇଥିବା ମସଲାରେ ଟମାଟୋକୁ ଦେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡ କରି ନେବା। ଏବେ ମୋର କଲରା ପ୍ରାୟ 70% ପାଖାପାଖି ସିଝି ସାରିଲାଣି। ତେଣୁ କଲରାକୁ ମୁଁ ଗୋଟି ଗୋଟି କରି ଗୋଟେ ପାତ୍ରକୁ କାଢି ନେଉଛି। ଏବେ କଲରା ଭାଜିଥିବା ସେହି ତେଲରେ ଆମେ ମସଲା ପ୍ରସ୍ତୁତ କରିବା ତରକାରୀ କରିବା ପାଇଁ। ପ୍ରଥମେ ମୁଁ ଭୃସଙ୍ଗ ପତ୍ର ପକେଇକି, ଭୃସଙ୍ଗ ପତ୍ର ଭଲସେ ଭାଜି ସାରିବା ପରେ ପଞ୍ଚୁ ଫୁଟଣ ପକେଇ, ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇ, ଏବେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକେଇଦବା। ଆପଣ ଚାହିଁଲେ ସେଇ ମସଲାରୁ କିଛି ଷ୍ଟୋର କରିକି ରଖିପାରିବେ ଆଉ କିଛି ତରକାରୀ କରିବା ପାଇଁ, କାହିଁକି ନା ମସଲା ବହୁତ ହେଇଯିବ। ଏବେ ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ରଖିଥିବା ମସଲା ପାଣିକୁ ଧୀରେ ଧୀରେ ସେଇଥିରେ ଦଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକେଇ ନେଇଛି। ଏବେ ସେସବୁକୁ ଭଲ ଭାବରେ ମିଶେଇ ନବା। ଏବେ ସେଥିରେ ମୁଁ କସ୍ତୁରୀ ମେଥି କିଛି ପକେଇ ନେଇଛି। ସବୁକୁ ଭଲ ଭାବରେ ମିଶେଇ ସାରିବା ପରେ ରଖିଥିବା ମସଲା ପାଣିକୁ ଆମେ ସେଥିରେ ଦେଇଦେବା। ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ନର୍ମାଲ ପାଣି ନ ଦେଇକି ବାରମ୍ବାର ସେଇ ମସଲା ପାଣି। ମୁଁ ଏଠି କଲରା ତରକାରୀର ଝୋଳ ଅଳ୍ପ ରଖିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ମୋର ବେଶୀ ପିତା ନ ଲାଗୁଥିବା ଆଉ ସ୍ୱାଦିଷ୍ଟ ଲାଗୁଥିବା କଲରା ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.